ବେଲେ କ'ଣ ଜାଣିଛ ନା ଆମର ଜ ପିଠା ହେଲେ ଗରମ ଗରମ ଖାଇବା ଟିକେ ଥଣ୍ଡା ହେଲେ ଆଉ ସେ ତ ଛୁଇଁନି ଆଡ଼ ଆଖିରେ ତ ଅନେଇନି ଆଗା ଆଉ ହେଲେ କେତୋଟି ଇଡ଼ଲି ପିଠା ଯାହା ରହିଲା ସକାଳେ କରିଥିଲି ତ ହେଲେ କିସ କରିବି ଏତେ ତ କିଛି କିଏ ଛୁଇଁବେନି ଆଗା ବୋଇଲି ଇଡ଼ଲି ଯାହା ନେଇଲି କାଟିଦେଲି ତାକୁ କେଡ଼େ ସୁନ୍ଦର ଦୁଛି କେଡ଼େ ସୁନ୍ଦର ଦୁନି ତାପରେ କ୍ୟାପ୍ସିକମ୍ ଟିକେ କାଟିଦେଲି ଗାଜର ଟିକେ କାଟିଦେଲି ପିଆଜ ଟିକେ କାଟିଦେଲି ତାପରେ ତେଲ ଟିକେ ନେଇଲି ତାହିଁରେ ଜିରା ସୋରିଷ ଟିକେ ଫୁଟେଇଦେଲି ମେରସିଙ୍ଗା ପତ୍ର ଟିକେ ପକେଇଦେଲି ତାପରେ ପିଆଜ ଗାଜର ଆଉ କ୍ୟାପ୍ସିକମ୍ ଯେଉଁ କାଟି ରଖିଥିଲି ପକେଇଦେଲି ଗୁଣ୍ଡ ମସଲା ପକେଇଦେଲି ଲୁଣ ପକେଇଦେଲି ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ମସଲା ଗୁଣ୍ଡ ବା ଆଉ କିଛି ଗୁଣ୍ଡ ମସଲା ନାହିଁ ହେତାକୁ ଟିକେ ଘୋଡ଼େଇ ଟିକେ ଭାଜିଦେଲି ବେଶୀ ଭାଜିବନି ଟିକେ ତାପରେ ଇଡ଼ଲି ଯାହା କାଟି ରଖିଥିଲି ବାପା କେଡ଼େ ସୁନ୍ଦର ଜିନ୍ଦିଆ ଖାଇଦେବ ତାପରେ ଯେଉଁ ମୋର ସିକ୍ରେଟ୍ ମସଲାଟା ଅଛି ସେ ମସଲାଟାକୁ ସମାନ ଦେଇଦେଲି ଆଉ ରାଗ ହେଲେ ମରିଚ ମୁଁ ପକେଇନି ଆମ ପିଲାମାନେ ଖାଉଛେ ତ ସେଥିପାଇଁ ତମେ ଚାହିଁଲେ ମରିଚ ଟିକେ ପକେଇ ଆଉ ଏମିତି ବଢ଼ିଆ ଲାଗୁଥିଲା ତମେ ହେଲେ